1 2 3 start. ପ୍ରଭୁ ରାଧେ ରାଧେ, ହରେ କୃଷ୍ଣ। ଆମେ ଆସିଥିଲୁ ସାକ୍ଷୀଗୋପାଳରୁ। ଆମେ ଆସିଛୁ ଆଜି ପୁରୀ ବ୍ରହ୍ମଗିରି ଆସିଛୁ, ସରି, ଆମେ ଆସିଛୁ ବେଲେଶ୍ୱର ଆସିଛୁ। ଠାକୁରଙ୍କୁ ଆଜି ବିସର୍ଜନ କରିକି ଆସିଲୁ ନୂଆ ନୂଆ ନଈରେ। ଆମେ ଆସିଛୁ ବେଲେଶ୍ୱର। ଆମେ ଗୋଟେ ଭାଇନା ଅଛନ୍ତି, କିଛି ଠାକୁରଙ୍କ ବିଷୟରେ କିଛି କହିବେ। ଚାଲ ତାଙ୍କଠୁ ପଚାରି ବୁଝିବ। ଆଜ୍ଞା ରାଧେ ରାଧେ। ଆଜ୍ଞା, ଆପଣଙ୍କ ନାଁଟି? ମୋ ନାଁ ସୁକାନ୍ତ ଦାସ। ମୁଁ ବେଲେଶ୍ୱରଙ୍କର ମୁଖ୍ୟ ପୂଜକ, ମୁଖ୍ୟ ପୂଜକ। ଆଜ୍ଞା। ବେଲେଶ୍ୱର ମହାପ୍ରଭୁଙ୍କର। ଆଉ ଠାକୁର ଆପଣ ଦୋକାନ କଲାଠୁ? ଦୋକାନ ତ 2-3 ବର୍ଷ ହେଲା। ଏ ତ ଟେଣ୍ଡର ଦୋକାନ। ଆଜ୍ଞା। ଆମର ତ ମେନ୍ ହେଲା ପୂଜା ସେବା ହେଲା ମୁଖ୍ୟ। ଆଜ୍ଞା। ତ ଟେଣ୍ଡର ଦୋକାନ, ପୂଜା ଦୋକାନ। ଆଜ୍ଞା, ଏଠି କେମିତି କେମିତି ଅଲୌକିକ ଶକ୍ତି କ'ଣ କେମିତି ଅଛି ପ୍ରଭୁ? ହେଲେ ମହାପ୍ରଭୁ ତୃତୀୟ ଯୁଗର ଠାକୁର। ଆଜ୍ଞା। ସେଠି ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ 14 ବର୍ଷ ବନବାସ କରୁଥିଲେ, ଆଜ୍ଞା, ସେତିକିବେଳେ ଏଠି ବେଲ ଅଭିଷେକ କରିଲେ। ବେଲ ଅଭିଷେକ କରିବା ଭିତରେ ଜଣେ ଗୋରୁମାତା ସେ ରାସ୍ତାରେ ଚାଲିଗଲେ। ଆଜ୍ଞା। ଚାଲିଯିବା ଭିତରେ ତାଙ୍କର ଖୋରାଟି ହିଁ ପଡ଼ିଗଲା। ଆଜ୍ଞା। ସେ ଖୋରା ହିଁ ମାନେ ଆବିର୍ଭାବ ହୋଇଗଲା। ଆଜ୍ଞା। କାହିଁକିନା କୌଣସି ମଣିଷ ଆମକୁ ତିଆରି କରିନାହାନ୍ତି। ଏ ତୃତୀୟ ଯୁଗର ମହାପ୍ରଭୁ। ଆଜ୍ଞା। ଇଏ ପଶ୍ଚିମମୁଖା ଠାକୁର ମହାଦେବ। ଆଜ୍ଞା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସକୁ ଆସିଥିଲେ, ଏଇପଟେ କ'ଣ ସବୁ ପୂଜା କରିକି ଯାଇଥିଲେ ଠାକୁର? ହଁ, ସେଠି ରାମଚଣ୍ଡୀରେ ସେଠି ହେଉଛି ଚଣ୍ଡୀ ଅଭିଷେକ କରିଥିଲେ। ତାଙ୍କ ନାଁ ରାମ ଆଉ ଚଣ୍ଡୀ ବି ସେଠି ଦିଆହେଇଛି। ଆଜ୍ଞା। ସେଠି ବେଲ ଅଭିଷେକ କରିଥିଲେ। ସେ ବେଲ ବେଲେଶ୍ୱର ମହାପ୍ରଭୁ ତାଙ୍କ ନାଁ ଆବିର୍ଭାବ ହୋଇଛନ୍ତି। ଏଇପଟେ ତ ମହାପ୍ରଭୁ ବ୍ରହ୍ମଗିରିରେ ସେପଟେ ତ ବହୁତ ତାଙ୍କର କିମ୍ବଦନ୍ତୀ, ମାଣିକପଟଣାରେ ରହି ରହିଛନ୍ତି। ଆଜ୍ଞା। ତ ସବୁ ତାଙ୍କର ତ ଲୀଳା ଖେଳା, ପଞ୍ଚପାଣ୍ଡବ ସେଇପଟେ ବ୍ରହ୍ମଗିରି ପଟେ ହିଁ ଆବିର୍ଭାବ ଅଛନ୍ତି। ଦ୍ରୌପଦୀ ଅଛନ୍ତି ବ୍ରହ୍ମଗିରି ପଲଙ୍କ ନିକଟରେ, ଦ୍ରୌପଦୀ ଅଛନ୍ତି। ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ଏଠି ପୂଜା କରିଥିଲେ, ଟିକେ ଦିନ ରହିଥିଲେ ଏଠି, ରହିଥିଲେ ନା ପୂଜା କରି? ସିଏ ଆଉ କ'ଣ ରହିପାରିବ? ଗୋଟେ ସ୍ଥାନରେ ରହିପାରନ୍ତି କି? ଗୋଟେ ସ୍ଥାନରେ ରହିପାରିବେନି। ସେ ତ ପୂଜା କଲା ମାନେ ସିଏ ତ ତାଙ୍କ ଇଏରେ ଚାଲିବେ, ଯୁଦ୍ଧରେ ଚାଲିବେ। ଖାଲି ସେଠି ହବ, ଖାଲି ଇଏ ହବ, ଭଲ ମନ୍ଦ ଇଏ ହବ। ତ ମହାପ୍ରଭୁ ମହାଦେବଙ୍କୁ ଡାକିକି ଇଏ ଚାଲିବେ। ଆଉ ଆଜ୍ଞା, ପୁରା ବଳିଆର ଠାକୁର ଇଏ। ପୁରା କଥା କୁହା ଠାକୁର ଆଜ୍ଞା। ଯାହା ମାନସିକ କରିବେ ନିଶ୍ଚିନ୍ତ ପୂର୍ଣ୍ଣ ହେବା ଫାଇନାଲ୍ ଆଜ୍ଞା। ଏଠି ପୁରା ଏଠି 3 ଥର ଆଜ୍ଞା ମହାପ୍ରଭୁଙ୍କର ଧୂପ। ପ୍ରଥମେ ସକାଳେ ଖେଚଡ଼ି ଧୂପ, ଦ୍ୱିପହରକୁ ଅନ୍ନ ଡାଲମା କ୍ଷୀରି ଖଟା ଯାହା ବିଭିନ୍ନ ପ୍ରକାର ଧୂପ, ମହାପ୍ରଭୁଙ୍କର ଧୂପ। ସନ୍ଧ୍ୟାବେଳକୁ ଆଳତି ହେଇକି ଦହି ପଖାଳ ଧୂପ, ମହାପ୍ରଭୁ ପୌଡ଼ ହେବେ। ଆଉ ସେଠି ଆଉ ମହାପ୍ରଭୁଙ୍କର ବଙ୍ଗୋପସାଗର ତ ଏଇଠି 200 ମିଟର ଦୂର। ଆଉ ଆଜ୍ଞା। ଶଙ୍ଖ କ୍ଷେତ୍ରର ଅଗ୍ରଭାଗ ହିଁ ଶେଷ ଭାଗ। ମହାପ୍ରଭୁଙ୍କର ବଡ଼ ଯାନିଯାତ୍ରା କେବେ ହେଉଛି, କେଉଁ ମାସରେ? ଏ ଯେଉଁ ପଞ୍ଚତୀର୍ଥ ଗୁଡ଼ ଏଇଠି ଗୋଟେ ଆଜ୍ଞା ହୋଇଯାଉଛି। ମହାପ୍ରଭୁଙ୍କର ଏଇ ଯେଉଁ ଚଳନ୍ତି ପ୍ରତିମା ଯିବେ ହେଉଛି ସମୁଦ୍ରରେ ସ୍ନାନ କରିବେ। ଆଜ୍ଞା। ଏଇଟା ହେଉଛି ପୂର୍ଣ୍ଣମୀ ଯିବା ପାଣି ଦିନ, ଏଇ ଯେଉଁ ପଞ୍ଚତୀର୍ଥ ବୁଡ଼ କାର୍ତ୍ତିକ ମାସରେ ପଡ଼େ। ଏଇଟା ଗୋଟେ ବଡ଼। ଆଉ ଜାଗର ତ ମହାପ୍ରଭୁଙ୍କର ଲୀଳା ଖେଳା ସମୁଦ୍ର। ଆଜ୍ଞା ଆଜ୍ଞା, ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ବାବା ବେଲେଶ୍ୱର। ସମସ୍ତେ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ। ଆଜ୍ଞା, ଏ ଭାଇନା ଏଇନେ କାଟିନି ତ, ଭାଇନା କହିଲେ, ଆପଣମାନେ ସବୁ ବୁଝିଲେ। ଆପଣମାନେ ବି ଆସନ୍ତୁ ଏଠି, ଭୋଗରାଗ କିଣାକିଣି କରି ମାନସିକ ବି ବସାନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।